ଠିକାଦାର ସହିତ ମଧୁଚନ୍ଦ୍ରିକା ସ୍ଥାପନ କରି ବିଭାଗୀୟ ଅଧିକାରୀ ସବୁ ଟଙ୍କା ଗୁଡ଼ାକୁ ବୁଢ଼ା ଭାଲୁ ଭଳି ଚାଟି ଖାଇଗଲେ। ଖାତା କଲମରେ ସରକାର ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ସ୍କୁଲ ଘର ମରାମତି କରିବା ପାଇଁ ଆସିଲା। ବିଭାଗୀୟ ଅଧିକାରୀ ଠିକାଦାରଙ୍କ କଥାରେ ପରିଚାଳିତ ହୋଇ ପୁରୁଣା ଆଜବେଷ୍ଟରେ ଚୂନ ମାରିବା ସହିତ ଭୁସାବାଲି ସାଙ୍ଗକୁ ଅଳ୍ପ ସିମେଣ୍ଟ ଦେଇ ଏମିତି ପ୍ଲାଷ୍ଟର ହୋଇଛି ଯେ ଆଙ୍ଗୁଳି ମାରିଲେ ଇଟା ବାହାରି ଯାଉଛି। କନ୍ଧମାଳ ଜିଲ୍ଲା ଯେଉଁଭଳି ଆଦିବାସୀ ଅଞ୍ଚଳ, ଏଠାକାର ପିଲାମାନଙ୍କ ଲାଇଫ୍ ବିଲକୁଲ ବିପଦ ମୁଖରେ, କାରଣ କେତେବେଳେ କାନ୍ଥ ଭୁଷୁଡ଼ିବ ତାହା କାହାକୁ ବା ଜଣା ନାହିଁ। ତେବେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମଣ୍ଡାକିଆ ପଞ୍ଚାୟତର ବୁଦ୍ରିଗିଆ ପ୍ରାଥମିକ ବିଦ୍ୟାଳୟର ଜରାଜୀର୍ଣ୍ଣ ଅବସ୍ଥା ସାଙ୍ଗକୁ ଗୋଟିଏ ରୁମ୍ରେ ପାଞ୍ଚଟି ଶ୍ରେଣୀର ପିଲା ପଢ଼ିବା ସହିତ ସ୍କୁଲର ସବୁ ଆସବାବପତ୍ର ଭର୍ତ୍ତି ହୋଇ କେମିତି ଚାଲିଛି ପିଲାଙ୍କ ପାଠପଢା, ଆସନ୍ତୁ ଆମ ରାଇକିଆ ବ୍ଲକ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। ହଁ, କୋଉ କ୍ଲାସରେ ପାଠ ପଢୁଛ? ହଁ, ପାଠପଢାରେ କଣ ଅସୁବିଧା ହଉଛି ତମର? ଏଇଠି ଯୋଉ ଆପଣ ଗୋଟେ ବଖରାରେ ପିଲାମାନଙ୍କୁ ପାଠ ପଢଉଛନ୍ତି, ଏମିତି କେତେ ଦିନ ହେଲାଣି କରୁଛନ୍ତି? ପ୍ରାୟ 3 ମାସ ପାଖାପାଖି ହେବଣି ଆମେ ଗୋଟେ ରୁମ୍ରେ ପିଲାମାନଙ୍କୁ ପାଠ ପଢୁଛୁ। ଗୋଟେ ବଖରାରେ ପିଲାମାନେ ପାଠ ଯୋଉ ପଢୁଛନ୍ତି, କଣ ଅସୁବିଧା ହଉଛି କି? ନିଶ୍ଚିତ ଅସୁବିଧା ହଉଛି, ଯେହେତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଗୋଟେ ଶ୍ରେଣୀରେ ପଢୁଛନ୍ତି, ଆଉ ସବୁ ଆସବାବପତ୍ର ଗୋଟେ ରୁମ୍ରେ, ପିଲାମାନେ ମଧ୍ୟ ଗୋଟେ ରୁମ୍ରେ, ସେଥିପାଇଁ କ୍ଲାସ୍ ରୁମ୍ ଜାଗା ହଉନି, ପିଲାମାନେ ଆସୁନାହାନ୍ତି, ବହୁତ ଆସୁନାହାନ୍ତି, ତେଣୁ ଅସୁବିଧା ହଉଛି। ଆପଣ କଣ ଅସୁବିଧା ହଉଛି ପାଠ ପଢିବା? ଗୋଟେ ରୁମ୍ରେ ବସିବା ଦ୍ୱାରା ପିଲାମାନଙ୍କୁ ଠିକ୍ରେ ଅନ୍ୟ ପିଲାମାନେ ଅନ୍ୟମନସ୍କ ହେଇଯାଉଛନ୍ତି, ପିଲାମାନଙ୍କର ଶ୍ରେଣୀ ଭିତରେ ପାଠପଢ଼ାରେ ବହୁତ ଭାବି ପଡ଼ୁଛନ୍ତି। ଏହାର ଆଶୁ ସମାଧାନ ପାଇଁ ଆପଣ କଣ ପଦକ୍ଷେପ ନେଇଛନ୍ତି? ଆଶୁ ସମାଧାନ ପାଇଁ ପଞ୍ଚାୟତ ଆମେ ଜଣେଇଛୁ, ସେ କାର୍ଯ୍ୟ କରୁଛନ୍ତି। ଆପଣଙ୍କ ପରିଚୟ? ମୁଁ ମଣ୍ଡାକିଆ ଜିପିର ନାଇଟ୍ ସରପଞ୍ଚ ଯମରାଜ ପ୍ରଧାନ। ହଁ, ଏ ସ୍କୁଲ କାମ ବାବଦକୁ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ। ଏଇ ଆଜକୁ ବହୁତ ବର୍ଷ ହେଲା ଏ ସ୍କୁଲଟା ମରାମତି ପାଇଁ ଆମେ ବାରମ୍ବାର ଆଉ ସମିତିରେ ମଧ୍ୟ କହୁଛୁ, ଆଉ ଆମର ପଞ୍ଚାୟତରେ ମଧ୍ୟ ଆମର ଆଉ ସରପଞ୍ଚ ମ୍ୟାଡ଼ାମ୍ ବହୁତ ଥର ଜଣେଇଛୁ। ଆଉ ଏବେ ଯେଉଁ ମରାମତି କାମ ଚାଲିଛି ସେଇଟା ଆମର ଜେ ମ୍ୟାଡ଼ାମ୍ ଯେତିକି ବି ଆଉ ସେମାନଙ୍କୁ ଦେଖେଇଥିଲେ, ଯୋଉ ଆମର ଠିକାଦାର ତାକୁ ଅବମାନନା କରି ସେ ପୁଣି ବହୁତ କମ୍ ମାତ୍ରାରେ କାମ କରୁଛନ୍ତି। କ'ଣ ନିମ୍ନମାନର କାମ ହେଉଛି କି? କ'ଣ ନିମ୍ନମାନର କାମ ହେଉଛି? ଏ ଦେଖନ୍ତୁ ସାର୍, ଯୋଉ ଏଇ ଆଜବେଷ୍ଟଟା ପଡ଼ିଛି ସେଇଟା ବହୁତ ପୁରୁଣା ଆଜବେଷ୍ଟଟା, ଆଉ ଯେଇ କହିଥିଲେ ସେଇ ଆଜବେଷ୍ଟଟା କାଢି ଦେଇକି ନୂଆ ଆଜବେଷ୍ଟଟା ପକାନ୍ତୁ ବୋଲିକି, ତାଙ୍କେ ସେଇ ପୁରୁଣା ଆଜବେଷ୍ଟଟାକୁ ହିଁ ପୁନର୍ବାର ଆଉ ତାକୁ ଚୂନ ମାରିକି ପୁଣି ସେ ଆଜବେଷ୍ଟଟା ପକାଉଛନ୍ତି ଉପରେ, ଆଉ କାନ୍ଥ ଯେତିକି ଭାଙ୍ଗିକି ପୁଣି ଯୋଡ଼ିବା ପାଇଁ କହିଥିଲେ ସେମାନେ ତାକୁ ବି କରିନାହାନ୍ତି, ପୁଣି ସେ ଉପରେ ଉପରେ ସେଟାକୁ ଇଏ କରିକି ଆଉ ସାଧାରଣ ଭାବରେ କାମ କରିକି ସବୁ ସରେଇଲେଣି। ତ ଉପରେ ଏପର୍ଯ୍ୟନ୍ତ ଛାତ ପଡ଼ିନାହିଁ, ଟିଣଟା ପଡ଼ିନାହିଁ, ଆଜକୁ 2.5 ମାସ ହେଇଗଲାଣି। ଆଉ ନୂଆ କାଠ କ'ଣ ଦେଇଛନ୍ତି କି? ନାହିଁ, ନୂଆ କାଠ କିଛି ଦେଇନାହାନ୍ତି ସାର୍। ଦେଖନ୍ତୁ ଏଇଟା ତ ବହୁତ ପୁରୁଣା କାଠ ଆପଣଙ୍କୁ ଦେଖାଯାଉଛି, ଯେଉଁ ବହୁତ ପୁରୁଣା କାଠଟା ଏଇଟା ହିଁ ଆଉ ସେଥିରେ ମରାମତି କରାଯାଉଛି, ମରାମତି କାମରେ ଟିକେ ହିଁ ଲଗାଯାଉଛି। ହଁ, ଏ ଅଭିଯୋଗ ଆପଣମାନେ ଜେଇ ମ୍ୟାଡ଼ାମ୍ଙ୍କୁ ଜଣାଇଛନ୍ତି? ହଁ, ଜଣାଇଛୁ। କେତେ ଥର ଜଣାଇଲେଣି? ଆମେ 2-3 ଥର ମଧ୍ୟ ଜଣାଇଲୁ ସାର୍। କ'ଣ କହିଲେ? ଆମେ କହିଲୁ ଯେ ଆପଣ ଯେତିକି ବି ଆଉ କାମ କରିବା ପାଇଁ କହିଥିଲେ ସେହି ହିସାବରେ କାହିଁ କାମ ଏପର୍ଯ୍ୟନ୍ତ ହେଉନାହିଁ କି, ଆଉ ସେମାନେ କେବେ କାମକୁ ସମ୍ପୂର୍ଣ୍ଣ କରିକି ଦେଖାଇବେ? ଗୋଟିଏ କ୍ଲାସ୍ରେ ବହୁତ ଅସୁବିଧା ହେଉଛି, 5ଟା କ୍ଲାସ୍ ପିଲା ଯେଉଁ ଗୋଟେ ରୁମ୍ରେ ପଢ଼ୁଛନ୍ତି, ଆଉ ସେତିକି ହିଁ ଆମେ ଜେଇଙ୍କୁ କହିଛୁ, ଆଉ ଜେଇ ମଧ୍ୟ ଏ ବିଷୟ ନେଇକି କୌଣସି ପଦକ୍ଷେପ ନେଲେନି। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତାହା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା ଗାଁର କଥାକୁ ନେଇ ତିଆରି ହୋଇଛି ଏନ୍ସି 24/7।